ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଯାଇଛି। ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପୁରୀ ଅସ୍ତରଙ୍ଗ ରତନପୁର ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଛି। କାର୍ଯ୍ୟକ୍ରମରେ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ସମ୍ପର୍କରେ ସେ ଆଲୋକପାତ କରିଥିଲେ। ସମାଜ ତଥା ରାଜ୍ୟ ଏବଂ ଦେଶ ବିଦେଶରେ ଯୁବପିଢ଼ିଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାର୍ଯ୍ୟକ୍ରମରେ କ୍ରୀଡ଼ା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଶିକ୍ଷାର୍ଥୀ। ଏଭଳି କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀ, କଲେଜର ଅଧ୍ୟାପକ ଅଧ୍ୟାପିକା ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ମାନ୍ୟବର ସହିତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶା ବର୍ତ୍ତମାନ ଉତ୍ସବ ମୁଖର। ପ୍ରତ୍ୟେକ କଲେଜରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ଯୋଉଟା ଅଛି, ଆପଣ ତିନୋଟି ବିଭାଗ ମୁଖ୍ୟରେ ଦେଖନ୍ତୁ, ଗୋଟେ ହେଲା କ୍ରୀଡ଼ା, ଆଉ ଗୋଟେ ହେଲା ସଂସ୍କୃତି, ଆଉ ଗୋଟେ ହେଲା ସମାଜସେବା। ଏ ତିନୋଟି ଯାକ ବିଭାଗରେ ତାଙ୍କର ଯୋଉ କାର୍ଯ୍ୟଦକ୍ଷତା, ତାଙ୍କର ଯୋଉ ଅଛି ଆଶା ଆକାଂକ୍ଷା ଅଛି, ତାର କିପରି ସେ ଲୋକାୟତ ପ୍ରତିଭାର ବିକାଶ ଘଟିବ, ସେଥିପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ। ଆମର ପରିବେଶ ସଚେତନତା, ଡାଉରୀ ସିଷ୍ଟମ ବିରୋଧରେ ଏବଂ ସାକ୍ଷରତା ଅଭିଯାନ ଏବଂ ଡ୍ରଗ୍ ଆବ୍ୟୁଜ୍ ସମ୍ପର୍କରେ ସଚେତନତା ସୃଷ୍ଟି କରିଛନ୍ତି। ତା ବ୍ୟତୀତ କଲଚରାଲ ଫଙ୍କସନରେ ବିଭିନ୍ନ ବିଭାଗରେ କ୍ରିକେଟ, ବଲି, ଆମର କବାଡ଼ି ପ୍ରତିଯୋଗିତା ଏବଂ ଡ୍ୟାନ୍ସ ସଙ୍ଗ ଏସେ ଡିବେଟ୍ କମ୍ପିଟିସନ ଭାଗ ନେଇ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛି। ଏହି ଯୁବ ଓଡ଼ିଶା ନବୀନ ଓଡ଼ିଶା ଭିତରେ ସମସ୍ତ କାର୍ଯ୍ୟକ୍ରମ ରଖିଛନ୍ତି, ଯାହାକି ସୋସିଆଲ ଆକ୍ଟିଭିଟିଜ, ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ, ସମସ୍ତ କାର୍ଯ୍ୟକ୍ରମ ରଖିଛନ୍ତି। ସେଥିପାଇଁ ମୁଁ ଆମ ମନ୍ତ୍ରୀ ମହୋଦୟ ସୂର୍ଯ୍ୟକାନ୍ତି ବେହେରା, ସ୍ୱାଧୀନ କୁମାର ନାୟକ ମହୋଦୟ, ବିକେ ପାଣ୍ଡିଆନ ସାର୍ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।